ପିଲାମାନଙ୍କୁ ଧରି ବହୁତ ଅସୁବିଧାରେ ଚଳୁଛୁ। ପାଣି ଟିକେ କାହା ପାଖକୁ ଗଲେ ଛିଆ ଛିଆ ମାର ମାର ହେଉଛି, କହୁଛି ଯେ ଆମର ହେଇଯାଉ ତମେ ନେବ, ଆମର ପାଣି ନାହିଁ ତମେ ଆଗି ନେଇଯିବ, ଆମେ କ'ଣ ନେବୁ, ଆମେ କ'ଣ ରଖିବୁ, ଏମିତି ହେଉଛି। ଆମେ କୁଆଡ଼େ କାମ ପତ୍ର ଯିବୁ ନା ପାଣିକି ଲାଇନ୍ରେ ଲଗେଇକି ରହିଥିବୁ। କାହା ହାତରେ ବାଲ୍ଟି ତ କାହା ହାତରେ ଗରା, ଆଉ କିଏ ନିଜ ପିଲାକୁ କାଖରେ ଧରି ଠିଆ ହୋଇଛି ପାଣି ଅପେକ୍ଷାରେ। ଜଳ ପାଇଁ ଲମ୍ବା ଲାଇନ, ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ମିଳୁଛି ବାଲ୍ଟିଏ ପାଣି। ଇଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ଖୋଦ ରାଜଧାନୀର 23 ନମ୍ବର ୱାର୍ଡ ପଣ୍ଡାକୁଦିଆ ବସ୍ତିର ଦୃଶ୍ୟ, ଯେଉଁଠି ସକାଳ ହେଲେ ପାଣି ପାଇଁ ବଢେ ଚିନ୍ତା, ଆଉ ପିଲାଠୁ ବଡ ଯାଏ ପାଣି ପାଇଁ ଅପେକ୍ଷା କରନ୍ତି ଟ୍ୟାପ ଆଗରେ। ଏକମାତ୍ର ଟ୍ୟାପ ହିଁ ପଣ୍ଡାକୁଦିଆ ବସ୍ତିର 27 ପରିବାରର ଭରସା। ସେମାନଙ୍କ ବିସ୍ଥାପନକୁ ପ୍ରାୟ 4 ମାସ ବିତିଗଲାଣି। ଉଚ୍ଛେଦ ବେଳେ ପ୍ରଶାସନ କହିଥିଲା ସବୁ ସୁବିଧା ଯୋଗାଇ ଦିଆଯିବ, ହେଲେ ନା ଏଯାଏଁ ପିଇବା ପାଣି ମିଳିଛି ନା ବିଜୁଳି। ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ବସ୍ତି ବାସିନ୍ଦା। ପାଣି ଆମେ ଯାଉଛୁ ବୁହେ ବାଟ, ସେଠି ଠିଆ ହେଲେ ଘଣ୍ଟା 2 ଘଣ୍ଟା ଠିଆ ହେଲେ ପାଣି ଟୋପା ପାଉଛୁ, ଯେଉଁଦିନ ପାଉଛୁ ତ ପାଉଛୁ, ଯେଉଁଦିନ ନ ପାଉଛୁ ନାହିଁ। ତାପରେ ପାଣି ଟୋପା ଆଣିଲେ ରୋଷେଇବାସ କଲେ ଛୁଆପିଲା ଖାଉଛନ୍ତି, ଏମିତି ସବୁ ପ୍ରକାର ଅସୁବିଧା, ବହୁତ ହଇରାଣ ଆମେ। ଆମକୁ ଛାଡ଼ିଲେ କହିଲେ ତମେ ଯା, ତମ ପାଇଁ ସବୁ ସୁବିଧା କରିଦେବୁ, ଲାଇନ୍ ପାଣି ଖାଇବା ପିଇବା ସବୁ ସୁବିଧା କରିଦେବୁ, କିଛି ବି ଆମକୁ ଦେଲେ ନାହିଁ। ଘର ଭାଙ୍ଗିଦେଲେ, ଖାଲି ଜରେଇ ଖଣ୍ଡେ ଖଣ୍ଡେ ଦେଇକିରି ଆମକୁ ପଠାଇଦେଲେ, ଦିନେ ହେଲେ ବି ଆସିଲେନି ଦେଖିବା ପାଇଁକା କେମିତି ପ୍ରକାର ଅଛନ୍ତି। ଅଭିଯୋଗ ବହୁତ ଜାଗା ଯାଇ କରିଛୁ, କେହି କିଛି ଶୁଣିନାହାନ୍ତି। କନ୍ଧମାଳ ଏରିଆ ଯାହା ବି ହେଇଥିଲା ବର୍ତ୍ତମାନ ଏବେ ଭଲ ଅଛି, ବର୍ତ୍ତମାନ ଏବେ ରାଜଧାନୀ ବର୍ତ୍ତମାନ ଯେଉଁଭଳିଆ ହେଉଛି ମାନେ କନ୍ଧମାଳଠୁ ବଳକା ହେଉଛି, ଆଉ ହେଲା କି ଆଉ କ'ଣ କହୁଛି, ଏମିତି ରାଜଧାନୀ ପାଣି ବି ହଇରାଣ ହେଲା କ'ଣ ଆଉ। ଆମେ ଆଣି ଉଠେଇ ପକାଇଦେଲେ, ସିଏ ଖାଲି କହୁଛନ୍ତି ନା, ଖାଲି ଭୋଟ ସମୟରେ କହିଦେବେ, ଭୋଟ ଦେଲା ଆସି ଆସିକି ପୁରା ଗଦା ଗଦା ଆସିକି କହିଦେବେ, ଭୋଟ ସରିଲା ପରେ ଆଉ କିଏ ନାହିଁ କାଢ଼ିଲା। ଗତ ବର୍ଷ ନଭେମ୍ବର ମାସରୁ ବିଏମ୍ସି ତମାଣ୍ଡୋରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା ପାଇଁ ମା ଲକ୍ଷ୍ମୀନଗର ବସ୍ତିକୁ ଭଙ୍ଗା ଯାଇଥିଲା। ଏହାପରେ ଉକ୍ତ ବସ୍ତିରୁ 36 ପରିବାର ମଧ୍ୟରୁ 27 ପରିବାରକୁ ପଣ୍ଡାକୁଦିଆ ୱାର୍ଡ ନମ୍ବର ବସ୍ତିରେ ଥଇଥାନ କରାଯାଇଥିଲା। ଉଚ୍ଛେଦ ବେଳେ ପ୍ରଶାସନ କହିଥିଲା ସବୁ ସୁବିଧା ଯୋଗାଇ ଦିଆଯିବ, କିନ୍ତୁ ଅନେକ ଅବ୍ୟବସ୍ଥା ଭିତରେ ରହିଛନ୍ତି ବସ୍ତି ବାସିନ୍ଦା। ପାଣି ନାହିଁ, ନାଇଁ ନାଇଁ, ପିଲାଙ୍କୁ ତ ଖରା ତରାରେ ଧରିକି ମାନେ ବୁଲୁ ବୋଇଛୁ, ଆଉ କିଛି ମାନେ ଦେଇନାହାନ୍ତି, ଆଉ ହଇରାଣ ହେଇକି ମାନେ ବୁଲୁଛୁ। ପାଣି ବି ଠିକ୍ ଯାଉଛୁ ମାନେ, ମାନେ ପାଣି ରଖିଲା ପରେ ଯାଇକି ଆମକୁ ପାଣି ଦେଉଛନ୍ତି, ଖରାରେ ପିଲାଙ୍କୁ ନେଇକି ଯାଉଛୁ ପାଣି ଧରିକି ଯାଉଛୁ, ନା ଲାଗିନି। ଆମେ କେତେ ଥର ଗଲୁ ତେବେ କହୁଛନ୍ତି ଏଇନେ ହେବନି ହେବନି, ଏମିତି ଯାଇକି ସମସ୍ତେ ଫେରେଇ ଦେଉଛନ୍ତି। ପାଲ ଖଣ୍ଡ ଖଣ୍ଡେ ଦେଇଛନ୍ତି, ବେଡ଼ସିଟ୍ ଗୋଟେ ଗୋଟେ ଦେଇଛନ୍ତି, ଏତିକି ଆଉ ତା ବିନା ଆଉ କିଛି ନାହିଁ। ଗୋଟିଏ ଟ୍ୟାପ ଉପରେ ବସ୍ତି ବାସିନ୍ଦା ନିର୍ଭର ଥିବା ବେଳେ ଅନେକ ସମୟରେ ଏଥିରେ ପାଣି ଆସେ ନା, ଏହି ସମୟରେ ବହୁ ହଇରାଣ ହୋଇଥାନ୍ତି ବସ୍ତି ବାସିନ୍ଦା। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ରାଜଧାନୀର ବସ୍ତି ବାସିନ୍ଦା। ହାତରେ ବାଲ୍ଟି ଗରା ଧରି ଅନେକ ସମୟ ଅପେକ୍ଷା କରିବାକୁ ପଡ଼ୁଛି ପାଣି ଟିକିଏ ପାଇଁ। ଗୋଟିଏ ଟ୍ୟାପ ଉପରେ ନିର୍ଭର କରୁଛନ୍ତି ପଣ୍ଡାକୁଦିଆ ବସ୍ତିର 27 ପରିବାର, ନା ମିଳୁଛି ଟିକିଏ ପାଣି, ନା ଅଛି ଇଲେକ୍ଟ୍ରିକ୍ କନେକ୍ସନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।